ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଳିବା ପାଇଁ ଯାଉଅଛି। ତ ଏହା କେବେ ମିଳିବ ବା କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଫଳରେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା କି ଆପଣ କେମିତି ଦେଖିବେ ଯେ କେଉଁ ତାରିଖରେ ମିଳିବ ଏବଂ ଯଦି ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, କେମିତି ଚେକ୍ କରିବେ, ଆପଣ କେତେଟା କିସ୍ତି ପାଇଛନ୍ତି, ଏଥର ମିଳିବ କି ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଦେଖିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର୍, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ ଆପଣ ପିଏମ୍ କିଷାନ। ଯେମିତି ମୁଁ ସର୍ଚ୍ଚ କରିଛି ଏଠି ଦେଖନ୍ତୁ, ପିଏମ୍ କିଷାନ ଆପଣ ଏଇଭଳି ଭାବେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଲେଖା ହେଇଥିବ ପିଏମ୍ କିଷାନ ସମ୍ମାନ ନିଧି। ଏହାପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଲେଖା ଅଛି ଏଠି ନା 19 installment of the PM Kisan Yojana on 24 ଫେବୃଆରୀ 2025। ଅର୍ଥାତ୍ ଆଜି ହେଲା 20 ତାରିଖ, 24 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀର ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ତାହା ଆପଣଙ୍କୁ 24 ଫେବୃଆରୀ 2025 ତାରିଖ ଦିନ ମିଳିବା ପାଇଁ ଯାଉଅଛି। ତ କେମିତି ନା e-KYC is mandatory for PM Kisan registered farmers. OTP based e-KYC is available on PM Kisan portal. ଯଦି ଆପଣ ଇ କେ ୱାଇ ସି କରିନାହାନ୍ତି, ତ ଆପଣ ଓଟିପି ମାଧ୍ୟମରେ କ'ଣ କରିବେ ନା ଆପଣଙ୍କର ଇ କେ ୱାଇ ସିକୁ କମ୍ପ୍ଲିଟ୍ କରାଇ ନିଅନ୍ତୁ। ଏହା ଛଡ଼ା ଆପଣ ପାଇବାର ଯୋଗ୍ୟ କି ଅଯୋଗ୍ୟ କି ପାଇପାରିବେ ନାହିଁ କି ଆପଣଙ୍କର ଯଦି ପେଣ୍ଡିଂ ରହିଛି କେଉଁଠି, ଆପଣ କିଭଳି ଭାବରେ ଚେକ୍ କରିପାରିବେ କି ଆପଣଙ୍କର ଷ୍ଟେଟ୍ ଲେବୁଲ୍ରୁ ଆପ୍ରୁଭ୍ ହେଇଛି ନା ନାହିଁ କି ୱେଟିଂରେ ଅଛି, କ'ଣ ଅଛି, ଆପଣ ଚେକ୍ କରିବା ପାଇଁ ହେଲେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଥିବ, ଏଠାରେ ଲେଖା ଅଛି ନୋ your status. ଏହାପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିସାରିବେ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣ ଲେଖିଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଠାରେ କ୍ୟାପଚା ଦେଇକରି ଆପଣ ଦେଖିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଏଠି ଲେଖା ଅଛି ନୋ your registration number. ଏହାପରେ କ୍ଲିକ୍ କରିକିରି ଯାହା ରହିଛି ତାକୁ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ପାଖରେ ପହଞ୍ଚିଯିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କ ସେଠି ଲେଖା ହେଇଥାଏ କି waiting for approval state level, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ 24 ତାରିଖରେ ପଇସା ମିଳିବ, ତା ପୂର୍ବରୁ ଆପଣଙ୍କ ଆପ୍ରୁଭ୍ ହେବାର ଚାନ୍ସ ବହୁତ ଅଛି କି ସେଇଦିନ ବି ସାଙ୍ଗେ ସାଙ୍ଗେ ପଇସା ମିଳିସାରିଲା ଭିତରେ ଆପ୍ରୁଭ୍ ହେଇପାରେ। ତ ଆପଣ ତୁରନ୍ତ ଚେକ୍ କରିଦିଅନ୍ତୁ କି ଆପଣଙ୍କର କ'ଣ ଲେଖୁଛି। ଯଦି ଆପଣ ପାଉଛନ୍ତି ଅଲଗା କଥା, ଯଦି ନ ପାଇଥାନ୍ତି, ପ୍ରଥମ ଥର ପାଇଁ ପାଉଥାନ୍ତି, ଆପଣ ଏମିତି ଚେକ୍ କରିଦେବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।